ସାଙ୍ଗମାନେ ଆପଣ ଭାବୁଛନ୍ତି କି ଏଇଟା ଲଙ୍କା ଚପ? ବିଲକୁଲ ନୁହେଁ। ତାହେଲେ ଏତେ ମୋଟା ମୋଟା କ'ଣ? ଏଇ ଦେଖନ୍ତୁ ଭେଣ୍ଡିକି ମୁଁ କାଟି ଦେଇଥିଲି ମଝିରୁ ଫାଳିକି ତାକୁ ଧୋଇ ଦେଇଥିଲି। ତାପରେ କରେଇ ଟିକେ ତେଲ ନେଇକିରି ଭେଣ୍ଡି ପକାଇଥିଲି, ଅଳ୍ପ ଟିକେ ଲୁଣ ଦେଇଥିଲି, ହାଲକା କରି ଭାଜିଥିଲି। ବେଶୀ ଭାଜିଲେ ନା ନାଳୁଆ ହେଇଯିବ। ଏଠି ପୁର ଦେବା ପାଇଁ ମୁଁ ସିଝା ଆଳୁ ନେଇଥିଲି। ତାପରେ କରେଇରେ ତେଲ ଦେଇକି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ କିଛି ଭୁସୁଙ୍ଗା ପତ୍ର ଆଉ କିଛି ଟମାଟୋ ପକାଇଥିଲି। ଦେଖନ୍ତୁ ଆଉ ମୁଁ କିଛି ବି ନେଇନି, ପିଆଜ ଅଦା ରସୁଣ କିଛି ବି ନେଇନି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କିଛି ଡାଲମା ମସଲା ତାକୁ ଦେଇ ସାରିଲା ପରେ ତାପରେ କିଛି ପାଣି ଦେଇଥିଲି। ପାଣି ଟିକେ ମରି ଆସିଲା ପରେ ସିଝା ଆଳୁକୁ ପକାଇକି ଦେଖନ୍ତୁ ଭର୍ତ୍ତା ରେଡ଼ି ହେଇଗଲା। ଏବେ ଯେଉଁ ଭାଜିଥିବା ଭେଣ୍ଡିକି ସେଥିରେ ପୁର ଦେଇଥିଲି। ଦେଖନ୍ତୁ ପୁର ଦେଇ ସାରିଲା ପରେ ସବୁ ରେଡ଼ି କରିଥିଲି। ତାପରେ ଏଥିରେ ବେସନ 2 ଚାମଚ, କିଛି ସ୍ୱାଦ ଅନୁସାରେ ଲୁଣ, ଯେହେତୁ ଆଗରୁ ଲୁଣ ପକାଇଥିଲେ ଦେଖିକି ଲୁଣ ପକାଇବେ। ये देखो एतिकी पतलाରେ କରିବେ। ତାପରେ ବୁଡ଼େଇ ସାରିଲା ପରେ ତେଲ ଗରମ ହେଇସାରିଲା। ତେଲ ଗରମ ହେଇସାରିଲା ତାକୁ ଗୋଟେ ଗୋଟେ କେମିତି ଛାଣିଦେବେ। ଏଇ ଦେଖନ୍ତୁ ପୁରା ଦେଖାଯାଉନି ଲଙ୍କା ଚପ୍ ଭଳିଆ। ଯେଉଁମାନେ ଭେଣ୍ଡି ଖାଇବାକୁ ଭଲ ପାଉନଥିବେ ଏମିତି କମ୍ପ୍ଲେନ୍ କରିବେନି, ଖାଇଦେବେ। ରହିଲି, ଜୟ ଜଗନ୍ନାଥ।